ଖ୍ରୀଷ୍ଟୀୟ ପ୍ରେମରେ ସମସ୍ତଙ୍କୁ ନମସ୍କାର। ଗତ ଭିଡ଼ିଓରେ ଆମ୍ଭେମାନେ ଖ୍ରୀଷ୍ଟୀୟ ସମାଜର ଯେଉଁ ବାଇବେଲ ଶିକ୍ଷା ଗୁଡ଼ିକ ଅଛି ତାହା କାହିଁକି ଓ କେମିତି ଦ୍ୱନ୍ଦ୍ୱ ସେ ବିଷୟରେ ଆଲୋଚନା କଲେ। ଆଜି ଆମ୍ଭେମାନେ କେମିତି ବାଇବେଲ ଅଧ୍ୟୟନ କରିବା ଦ୍ୱାରା ପରମେଶ୍ୱରଙ୍କ ଏକ ଶିକ୍ଷା ଏବଂ ଏକ ବିଶ୍ୱାସ ବିଷୟରେ ଜାଣିପାରିବା ସେ ବିଷୟରେ କିଛି ଆଲୋଚନା କରିବା। ଏକ ଶିକ୍ଷା ଏବଂ ଏକ ବିଶ୍ୱାସ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ ଉଦାହରଣ ସହ ଆଲୋଚନା କରିବାକୁ ଇଚ୍ଛା କରେ। ଉଦାହରଣଟି ହେଉଛି ଗଣିତ ବିଷୟରେ। ସ୍କୁଲରେ ଆମ୍ଭେମାନେ ଯେତେବେଳେ ଗଣିତ କରୁଥିଲୁ ସେତେବେଳେ ସୂତ୍ର ବ୍ୟବହାର କରି ଗଣିତର ଉତ୍ତର ବାହାର କରୁଥିଲୁ। ସୂତ୍ର ବ୍ୟବହାର ନ କରି ଗଣିତ କଲେ ସଠିକ ଉତ୍ତର ଆସେ ନାହିଁ। ସେହି ସୂତ୍ରଟି କିଏ ଉଦ୍ଭାବନ କରିଅଛି? ବାସ୍ତବରେ ଗଣିତର ଲେଖକ ହିଁ ସୂତ୍ରଟି ଉଦ୍ଭାବନ କରିଅଛି ଏବଂ ସେହି ସୂତ୍ରକୁ କେମିତି ବ୍ୟବହାର କଲେ ଗଣିତର ସଠିକ ଉତ୍ତର ଆସିବ ତାହା ଲେଖକ କୁହନ୍ତି। ଲେଖକଙ୍କ କହିବା ଅନୁଯାୟୀ ସୂତ୍ର ବ୍ୟବହାର କଲେ ଗଣିତର ସଠିକ ଉତ୍ତର ଆସିଥାଏ। ସେହିପରି ମୋର ପ୍ରିୟମାନେ, ଯେତେବେଳେ ଆମ୍ଭେମାନେ ବାଇବେଲ ଅଧ୍ୟୟନ କରୁଛୁ ସେତେବେଳେ ଆମ୍ଭମାନଙ୍କୁ ଜାଣିବାକୁ ପଡ଼ିବ ବାଇବେଲର ଲେଖକ କିଏ ଏବଂ ସେହି ଲେଖକ କେମିତି ବାଇବେଲ ଅଧ୍ୟୟନ କରିବାକୁ କହିଛନ୍ତି ତାହା ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ନିତାନ୍ତ ଜାଣିବା ଆବଶ୍ୟକ ଅଟେ। ବାଇବେଲର ଲେଖକ କିଏ? ବାଇବେଲର ଲେଖକ ପରମେଶ୍ୱର ଅଟନ୍ତି। ବାଇବେଲର ଲେଖକ ପରମେଶ୍ୱର, ଏହା କଣ ବାଇବେଲ ସ୍ପଷ୍ଟ କରେ କି? ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା ଦ୍ୱାରା ବାଇବେଲର ଲେଖକ କିଏ ସେ ବିଷୟରେ ସ୍ପଷ୍ଟ ଭାବରେ ଜାଣିପାରିବା। ପ୍ରଥମ କରନ୍ତୀୟ 14:33 ଓଡ଼ିଆ ବାଇବେଲରେ ଏହିପରି ଲେଖା ଅଛି, କାରଣ ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ଓଡ଼ିଆ ବାଇବେଲର ଏହି ବାକ୍ୟରେ କୌଣସି ସ୍ଥାନରେ ଲେଖକ ଶବ୍ଦ ଲେଖା ହୋଇନାହିଁ, କିନ୍ତୁ ଆମ୍ଭେମାନେ କେଜେବି ଇଂରାଜୀ ବାଇବେଲ ପଢ଼ିବା ଦ୍ୱାରା ସ୍ପଷ୍ଟ ହୋଇପାରିବା। କେଜେବି ଇଂରାଜୀ ବାଇବେଲରେ ଏପରି ଲେଖା ଅଛି, For God is not the author of confusion. କେଜେବି ଇଂରାଜୀ ବାଇବେଲରେ ଏହି ବାକ୍ୟର ଅଥର ଶବ୍ଦ ଲେଖା ଅଛି। ଅଥର କହିଲେ ଓଡ଼ିଆରେ ଲେଖକ ଏବଂ କନଫ୍ୟୁଜନ କହିଲେ ବିଶୃଙ୍ଖଳା। ଏହି ବାକ୍ୟରୁ ଆମ୍ଭେମାନେ ଜାଣିପାରୁଛୁ ଯେ ପରମେଶ୍ୱର ବାଇବେଲର ଲେଖକ ଅଟନ୍ତି। ମୋର ପ୍ରିୟମାନେ, ଆମ୍ଭମାନଙ୍କ ପରମେଶ୍ୱର ଦ୍ୱନ୍ଦ୍ୱର ପରମେଶ୍ୱର ବା ଲେଖକ ନୁହନ୍ତି, କିମ୍ବା ତାହାଙ୍କର କୌଣସି ବାକ୍ୟ ଏବଂ କୌଣସି ଶିକ୍ଷା ଦ୍ୱନ୍ଦ୍ୱ ନୁହେଁ। ତେବେ କିଏ ଦ୍ୱନ୍ଦ୍ୱର ଲେଖକ? ମୋର ପ୍ରିୟମାନେ, ଦ୍ୱନ୍ଦ୍ୱର ଲେଖକ ହେଉଛନ୍ତି ଶୟତାନ। ଶୟତାନ ସର୍ବଦା ପରମେଶ୍ୱରଙ୍କ ବାକ୍ୟ ଦେଖାଇ ମନୁଷ୍ୟକୁ ଦ୍ୱନ୍ଦ୍ୱ କରେ। ଆଜି ଖ୍ରୀଷ୍ଟୀୟ ସମାଜରେ ଶିକ୍ଷାର ଦ୍ୱନ୍ଦ୍ୱ ଉତ୍ପନ୍ନ ହେବାର ମୁଖ୍ୟ କାରଣ ହେଉଛି ଶୟତାନ। ବର୍ତ୍ତମାନ ଖ୍ରୀଷ୍ଟୀୟ ସମାଜରେ ଯେତିକି ଶିକ୍ଷା ବା ଡକ୍ଟ୍ରିନ୍ ଅଛି, କୌଣସି ଶିକ୍ଷା ପରସ୍ପର ମେଳ ଖାଉନାହିଁ, କିନ୍ତୁ ପରସ୍ପର ବିପରୀତ ଅଟେ। କେମିତି ବିପରୀତ ସେ ବିଷୟରେ କିଛି ଆଲୋଚନା କରିବା। ମୋର ପ୍ରିୟମାନେ, ଆପଣମାନେ ଜାଣିଥିବେ ଗୁଡ୍ ନ୍ୟୁଜ୍ ଲୋକମାନେ କୁହନ୍ତି କେବଳ ବିଶ୍ୱାସ ଦ୍ୱାରା ପରିତ୍ରାଣ ନାହିଁ, କାରଣ ଏହି ବାକ୍ୟ ବାଇବେଲରେ ଲିପିବଦ୍ଧ ଅଛି। ସେହିପରି ପେଣ୍ଟିକଷ୍ଟ ଏବଂ ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟର ଲୋକମାନେ ମଧ୍ୟ କୁହନ୍ତି ବିଶ୍ୱାସ ସହ ଉତ୍ତମ କର୍ମ କଲେ ପରିତ୍ରାଣ ମିଳେ। ମୋର ପ୍ରିୟମାନେ, ଉଭୟ ଦଳର ଲୋକମାନେ ପବିତ୍ର ବାଇବେଲରୁ ବାକ୍ୟ ଦେଖାଇ କୁହନ୍ତି, କିନ୍ତୁ ଯେଉଁ ବାକ୍ୟ ଗୁଡ୍ ନ୍ୟୁଜ୍ ଲୋକମାନେ ଦେଖାନ୍ତି ସେହି ବାକ୍ୟକୁ ପେଣ୍ଟିକଷ୍ଟ ଏବଂ ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟର ଲୋକମାନେ ବିରୋଧ କରନ୍ତି ବା ବିଶ୍ୱାସ କରନ୍ତି ନାହିଁ। ସେହିପରି ଯେଉଁ ବାକ୍ୟ ପେଣ୍ଟିକଷ୍ଟ ଏବଂ ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟର ଲୋକମାନେ ଦେଖାନ୍ତି ସେହି ବାକ୍ୟକୁ ଗୁଡ୍ ନ୍ୟୁଜ୍ ଲୋକମାନେ ବିଶ୍ୱାସ କରନ୍ତି ନାହିଁ। ମୋର ପ୍ରିୟମାନେ, ଏଥିରୁ ଆମେମାନେ ଜାଣିପାରୁଛୁ ଯେ ବର୍ତ୍ତମାନ ଖ୍ରୀଷ୍ଟୀୟ ସମାଜରେ ଯେଉଁ ଶିକ୍ଷା ଗୁଡ଼ିକ ଅଛି ତାହା ବାଇବେଲର ଲେଖକଙ୍କର ଶିକ୍ଷା ନୁହେଁ। ଯଦି ତାହା ବାଇବେଲର ଲେଖକଙ୍କ ଶିକ୍ଷା ହୋଇଥାନ୍ତେ ତାହେଲେ ଯେତିକି ଶିକ୍ଷା ଖ୍ରୀଷ୍ଟୀୟ ସମାଜରେ ବର୍ତ୍ତମାନ ଅଛି ତାହା ପରସ୍ପର ସମାନ ହୋଇଥାନ୍ତା ଏବଂ ବାଇବେଲର ପ୍ରତ୍ୟେକଟି ବାକ୍ୟକୁ ସଂସାର ଲୋକମାନେ ସତ୍ୟ ବୋଲି ବିଶ୍ୱାସ କରିଥାନ୍ତେ। ମୋର ପ୍ରିୟମାନେ, ବର୍ତ୍ତମାନ ନିଜର ଲେଖକଙ୍କର ଶିକ୍ଷାକୁ ଠିକ୍ ବୋଲି କହିବାକୁ ଯାଇ
ସତ୍ୟ ଓ ଜୀବନ୍ତ ବାକ୍ୟକୁ ଏହି ଦଳର ଲୋକମାନେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ଯେଉଁମାନେ ବାକ୍ୟକୁ ବିଶ୍ୱାସ କରନ୍ତି ନାହିଁ ସେମାନେ ଭଣ୍ଡ ଶିକ୍ଷକ ଅଟନ୍ତି। ମୋର ପ୍ରିୟମାନେ, ଉଭୟ ଦଳର ଲୋକମାନେ ଯେଉଁ ବାକ୍ୟ ଦେଖାନ୍ତି ସେହି ଦୁଇଟି ବାକ୍ୟ ଅଧ୍ୟୟନ କଲେ ପରସ୍ପର ବିପରୀତ ବା ଦ୍ୱନ୍ଦ୍ୱ ଲାଗେ। କିନ୍ତୁ କାହିଁକି ଦ୍ୱନ୍ଦ୍ୱ ଲାଗେ? କାରଣ ଏହି ଦଳର ଲୋକମାନେ ଆପଣା ଆପଣା ଲେଖକଙ୍କ ଶିକ୍ଷାକୁ ବିଶ୍ୱାସ କରିଅଛନ୍ତି, ତେଣୁ ଦ୍ୱନ୍ଦ୍ୱ ଲାଗେ। କିନ୍ତୁ ବାକ୍ୟ ପ୍ରକୃତରେ ଦ୍ୱନ୍ଦ୍ୱ ନୁହେଁ। ସେ ଦୁଇଟି ବାକ୍ୟ କେମିତି ସତ୍ୟ ଓ ଠିକ୍ ତାହା ଆମ୍ଭେମାନେ ଆଗାମୀ ଭିଡିଓସ୍ ଗୁଡାକରେ ଆଲୋଚନା କରିବା। ମୋର ପ୍ରିୟମାନେ, କେବଳ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଉଅଛୁ, ଏହି ବାକ୍ୟ ସତ୍ୟ ଓ ଠିକ୍। ସେହିପରି ବିଶ୍ୱାସ ଏବଂ କର୍ମ ଦ୍ୱାରା ମଧ୍ୟ ପରିତ୍ରାଣ ମିଳେ, ଏହି ବାକ୍ୟ ମଧ୍ୟ ସତ୍ୟ ଏବଂ ଠିକ୍। ଏହି ବାକ୍ୟ ଗୁଡ଼ିକ ପ୍ରକୃତରେ କେମିତି ଠିକ୍ ବା ସତ୍ୟ ତାହା ଜାଣିବା ପାଇଁ ହେଲେ ପବିତ୍ର ବାଇବଲର ଲେଖକ ଯେମିତି ବାଇବଲ ଅଧ୍ୟୟନ କରିବାକୁ କହିଛନ୍ତି, ସେମିତି ଅଧ୍ୟୟନ କଲେ ପ୍ରତ୍ୟେକ ବାକ୍ୟର ସତ୍ୟତା ଏବଂ କେମିତି ବାକ୍ୟ ଠିକ୍ ତାହା ଜାଣିହେବ। ଆସନ୍ତୁ ପରମେଶ୍ୱର କେମିତି ବାଇବଲ ଅଧ୍ୟୟନ କରିବା ପାଇଁ କହିଛନ୍ତି ସେ ବିଷୟରେ କିଛି ଆଲୋଚନା କରିବା। ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିଲେ ଜାଣିପାରିବା ସେହି ବାକ୍ୟରେ ପରମେଶ୍ୱର କେମିତି ବାଇବଲ ଅଧ୍ୟୟନ କରିବା ପାଇଁ କହିଛନ୍ତି। ସେହି ବାକ୍ୟଟି ହେଉଛି 2 ତିମୋଥୀ 2:15। ଓଡ଼ିଆ ବାଇବଲରେ ଏପରି ଲେଖା ଅଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀ ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣଙ୍କୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ମୋର ପ୍ରିୟମାନେ, ଓଡ଼ିଆ ବାଇବଲ ପଢ଼ିଲେ ଏହି ବାକ୍ୟରେ କେମିତି ବାଇବଲ ଅଧ୍ୟୟନ କରିବା ଆବଶ୍ୟକ ତାହା ଜାଣି ହୁଏ। କିନ୍ତୁ କେଜେବି ଇଂରାଜୀ ବାଇବଲ ପଢ଼ିଲେ ଆମ୍ଭେମାନେ ସ୍ପଷ୍ଟ ଭାବରେ ଜାଣିପାରିବା। କେଜେବି ଇଂରାଜୀ ବାଇବଲରେ ଏପରି ଲେଖା ଅଛି, study to show thyself approved unto God, a workman that needeth not to be ashamed, rightly dividing the word of truth। ଏହି କେଜେବି ଇଂରାଜୀ ବାଇବଲରେ ଲେଖା ଅଛି, ଷ୍ଟଡି କହିଲେ ଅଧ୍ୟୟନ, ରାଇଟଲି ଡିଭାଇଡିଂ ଦ ୱାର୍ଡ ଅଫ ଟ୍ରୁଥ କହିଲେ ସତ୍ୟ ବାକ୍ୟକୁ ସଠିକ ବା ଯଥାର୍ଥ ରୂପେ ଭାଗ କରିବା। ମୋର ପ୍ରିୟମାନେ, ପରମେଶ୍ୱର ଏହି ବାକ୍ୟରେ ସତ୍ୟତାର ମିଥ୍ୟାକୁ ଭାଗ କରି ଅଧ୍ୟୟନ କରିବା ନିମନ୍ତେ ପରମେଶ୍ୱର କହୁନାହାନ୍ତି, କିନ୍ତୁ ପରମେଶ୍ୱର କୁହନ୍ତି ସତ୍ୟତାର ସତ୍ୟକୁ ଭାଗ କରି ଅଧ୍ୟୟନ କରିବା ନିମନ୍ତେ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ସତ୍ୟ ବାକ୍ୟକୁ ଭାଗ କରାଯିବ? ପବିତ୍ର ବାଇବଲର ଲେଖକ 3ଟି ସମୟକୁ ଆଧାର କରି ତାଙ୍କରି ପବିତ୍ର ବାକ୍ୟ, ଯାହାକି ଆଦି ପୁସ୍ତକ 1:1ରୁ ପ୍ରକାଶିତ 22-21 ପର୍ଯ୍ୟନ୍ତ ଲିପିବଦ୍ଧ କରିଅଛନ୍ତି। ତେଣୁ ଗୋଟିଏ ବାଇବଲ ଅଧ୍ୟୟନକାରୀ ଏହି 3ଟି ସମୟ ଅନୁଯାୟୀ ସତ୍ୟ ବାକ୍ୟକୁ, ଯଥା ଆଦି ପୁସ୍ତକ 1:1ରୁ ପ୍ରକାଶିତ 22-21 ପର୍ଯ୍ୟନ୍ତ ଯେଉଁ ସତ୍ୟ ବାକ୍ୟ ଲେଖା ଅଛି ତାହାକୁ ସଠିକ ଭାବେ ଭାଗ କରି ଅଧ୍ୟୟନ କରିବା ଆବଶ୍ୟକ ଅଟେ। ତେବେ ବାଇବଲ ଅଧ୍ୟୟନକାରୀ ପରମେଶ୍ୱରଙ୍କ ସତ୍ୟ ବାକ୍ୟର ଏକ ଶିକ୍ଷା ଏବଂ ଏକ ବିଶ୍ୱାସ ବିଷୟରେ ଜାଣିପାରିବ। ମୋର ପ୍ରିୟମାନେ, ଏହି 3ଟି ସମୟ କ'ଣ ଏବଂ ଏହି 3ଟି ସମୟ ଅନୁଯାୟୀ କେମିତି ସତ୍ୟ ବାକ୍ୟକୁ ସଠିକ ଭାବେ ଭାଗ କରି ଅଧ୍ୟୟନ କରିବା, ସେ ବିଷୟରେ ଆମ୍ଭେମାନେ ନେକ୍ସଟ ଭିଡିଓରେ ଆଲୋଚନା କରିବା। ପ୍ରଭୁଙ୍କ ଅନୁଗ୍ରହ ସମସ୍ତଙ୍କ ପ୍ରତି ଯଥେଷ୍ଟ ହେଉ। ଧନ୍ୟବାଦ।